ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମ ଗାଁ ମନ୍ଦିର ବୁଲି ଦେଖିବା। ଆମ ଗାଁରେ ଲୋକମାନେ ଦେବତାମାନଙ୍କୁ ବହୁତ ବିଶ୍ୱାସ କରନ୍ତି, ସେଥିପାଇଁ ଆମ ଗାଁର ବହୁତ ମନ୍ଦିର ଅଛି। ସେଥିମଧ୍ୟରୁ ତ୍ରିନାଥ ମନ୍ଦିର ଆମେ ଆଜି ବୁଲିଯିବା, ହନୁମାନ ମନ୍ଦିର ବୁଲିବା। ତ୍ରିନାଥ ମନ୍ଦିରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପୂଜା ପାଆନ୍ତି। ବିଷ୍ଣୁ ସନାତନ ଧର୍ମର ପ୍ରମୁଖ ଦେବତାମାନଙ୍କ ମଧ୍ୟରୁ ଅନ୍ୟତମ, ଯାହାକୁ ନାରାୟଣ ଏବଂ ହରି ମଧ୍ୟ କୁହାଯାଏ। ହିନ୍ଦୁ ଧର୍ମର ମୂଳ ଗ୍ରନ୍ଥ ଲୋକପ୍ରିୟ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ତିନୋଟି ମୁଖ୍ୟ ରୂପ ମଧ୍ୟରୁ ଅନ୍ୟତମ। ପୁରାଣରେ ତ୍ରିମୁଖ ଭଗବାନ ବିଷ୍ଣୁଙ୍କୁ ଜଗତର ରକ୍ଷକ କୁହାଯାଏ। ତ୍ରିମୂର୍ତ୍ତିର ଅନ୍ୟ ଦୁଇଟି ରୂପ ବ୍ରହ୍ମା ଏବଂ ଶିବ ବୋଲି ବିବେଚନା କରାଯାଏ। ଭଗବାନ ବ୍ରହ୍ମା ଜଗତର ସୃଷ୍ଟିକର୍ତ୍ତା ଭାବରେ ବିବେଚିତ ହୋଇଥିଲା ବେଳେ ଶିବଙ୍କୁ ବିନାଶକାରୀ ଭାବରେ ବିବେଚନା କରାଯାଏ। ଭଗବାନ ବିଷ୍ଣୁ, ଶିବ ଏବଂ ବ୍ରହ୍ମା ଏକ ଏବଂ ସମାନ ବୋଲି ବିଶ୍ୱାସ ମଧ୍ୟ ବହୁଳ ଭାବରେ ଗ୍ରହଣ କରାଯାଇଛି। ନ୍ୟାୟର ସୁରକ୍ଷା, ଅନ୍ୟାୟକୁ ନଷ୍ଟ କରିବା ଏବଂ ଜୀବଜନ୍ତୁମାନଙ୍କୁ ପରିସ୍ଥିତି ଅନୁଯାୟୀ ସଠିକ୍ ମାର୍ଗ ଦେଖାଇବା ବିଭିନ୍ନ ରୂପରେ ଅବତାର କରୁଥିବା ଭଗବାନ ବିଷ୍ଣୁଙ୍କୁ ମାନ୍ୟତା ଦିଆଯାଇଛି। କଳ୍କୀ ଅବତାର ହେଉଛି ଦଶମ ଏବଂ ଶେଷ ଅବତାର। ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ପତ୍ନୀ ହେଉଛନ୍ତି ଦେବୀ ଲକ୍ଷ୍ମୀ। ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ହନୁମାନ ହିନ୍ଦୁମାନଙ୍କର ସବୁଠାରୁ ଲୋକପ୍ରିୟ ଦେବତାମାନଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କ ମାତାଙ୍କ ନାମ ଅଞ୍ଜନା ଥିଲା। ତାଙ୍କ ମାଆଙ୍କ ନାମ ଉପରେ ଆଧାର କରି ହନୁମାନଙ୍କୁ ବେଳେବେଳେ ଅଞ୍ଜନିଆ କୁହାଯାଏ, ଅର୍ଥାତ୍ ଅଞ୍ଜନାଙ୍କ ପୁତ୍ର। ତାଙ୍କ ପିତାଙ୍କ ନାମ ଥିଲା କେଶରୀ। ହନୁମାନ ଜଣେ ଅତି ଶକ୍ତିଶାଳୀ ଦେବତା। ସେ ରାମାୟଣରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଥିଲେ। ସେ ରାମଙ୍କର ଜଣେ ବଡ଼ ଭକ୍ତ ଥିଲେ। ହନୁମାନ ଶିବଙ୍କର ଏକ ରୂପ। ହନୁମାନ ହେଉଛନ୍ତି ଶକ୍ତି ଏବଂ ଭକ୍ତିର ଚିତ୍ର। ସେ ଛୋଟ ଥିଲାବେଳେ ସୂର୍ଯ୍ୟକୁ ପାଚିଲା ଫଳ ଭାବି ଗିଳି ପକାଇଥିଲେ। ହନୁମାନ ଏବଂ ତାଙ୍କ କାହାଣୀ ଯୁଗ ଯୁଗରେ ଅନେକ ସଂସ୍କୃତି ଦ୍ୱାରା ଅନୁକୂଳ ହୋଇଆସୁଛି। ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ପତ୍ନୀ ହେଉଛନ୍ତି ଦେବୀ ଲକ୍ଷ୍ମୀ। ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଭଗବାନ ବିଷ୍ଣୁଙ୍କ ବାସସ୍ଥାନ ହେଉଛି କ୍ଷୀରସାଗର। ତାଙ୍କ ଶଯ୍ୟା ଶେଷନାଗ। ଭଗବାନ ମହେଶଙ୍କୁ ମହେଶ୍ୱର କୁହାଯାଏ। ଯେତେବେଳେ ତ୍ରିନାଥ ବିଷୟରେ ଆମେ କଥାବାର୍ତ୍ତା ହେଉ, ଆମେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ ନାମ ନେଇଥାଉ। ବ୍ରାହ୍ମଣ ଜଣେ ଆମର ରହିଛନ୍ତି, ସେ ପ୍ରତ୍ୟେକ ଦିନ ଆସନ୍ତି, ପୂଜା ବି କରନ୍ତି। ତିନୋଟି ମେଳା ମାନସିକ କରାଯାଏ। ତିନିଟା ମେଳା, ତିନିଥର ମେଳା କରାଯାଏ ତ୍ରିନାଥଙ୍କର। ପୁରାଣ ଅନୁଯାୟୀ ଭଗବାନ ବ୍ରହ୍ମା କ୍ଷୀର ସାଗରରେ ବସିଥିବା ଭଗବାନ ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ। ବ୍ରହ୍ମାଜୀ ତାଙ୍କ ପୁଅ ନାରଦଜୀଙ୍କୁ କହିଥିଲେ ଯେ ବିଷ୍ଣୁ ସୃଷ୍ଟି କରିବା ପରେ ବ୍ରହ୍ମା ତାଙ୍କ ପତ୍ନୀଙ୍କ ନାମ ସାବିତ୍ରୀ। ଦେବୀ ସରସ୍ୱତୀଙ୍କୁ ତାଙ୍କ ଝିଅ ଭାବରେ ବିବେଚନା କରାଯାଏ। ସେଥିପାଇଁ ତ୍ରିନାଥେଶ୍ୱରଙ୍କୁ ବହୁତ ଲୋକ ମାନନ୍ତି। କାହାର ବି ବହୁତ ଭଲ ଭଲ କାମ, ଚାକିରି ଫାକିରି ଯିଏ ଯିଏ କରେ, ତାଙ୍କର କାମ ସବୁ ଜୟ ହୁଏ। ସେମାନେ ଆସିକିରି ତ୍ରିନାଥ ମନ୍ଦିର ପୂଜା କରନ୍ତି। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଯଦି କୌଣସି ବିଷୟରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଜଣାଇବେ। କାଲି ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ଏବେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ମା ତାରିଣୀ।